ଆସଲା କେ ଛାଡ଼ି ଦେଲାରୁ ସେ ଦୌଡ଼ି ଦୌଡ଼ି ଗଲାରୁ ଗୁହୁ ଆଣିକରି ମୋତେ ଖୁଆଇ ଦେଲା ଆଜ୍ଞା କିଏ ସେ ଅଭୟ ବାଘ। ଶୁଣିଲେ ତ ଆଦିବାସୀ ଯୁବତୀଙ୍କ ପ୍ରତିକ୍ରିୟା। ମୁହଁ ଢାଙ୍କି ଯୁବତୀ କହୁଛନ୍ତି, ଗାଁର ଯୁବକ ଅଭୟ ବାଘ ମୋତେ ତଳେ ପକାଇ ଚାକିଦେଲା ଆଉ ବିଷ୍ଠା ଖୁଆଇଦେଲା। ବାସ୍ ଏବେ ଘଟଣାକୁ ନେଇ ପୁରା ଜିଲ୍ଲାରେ ଚର୍ଚ୍ଚା। କିନ୍ତୁ ଘଟଣା ପଛର କାହାଣୀ ଏମିତି। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଜୁରାବନ୍ଧ ଗାଁ ଗାଁରେ ଉଭୟ ଅଭିଯୋଗକାରୀ ପୀଡ଼ିତା ଯୁବତୀ ଓ ଅଭିଯୁକ୍ତ ଅଭୟ ବାଘର ଘର। ପୀଡ଼ିତା ଯୁବତୀର ଜମିକୁ ଲାଗି ଅଭୟର ଜମି। ପୀଡ଼ିତାର ପରିବାର ମୁଗ ଚାଷ କରିଥିବା ବେଳେ ଅଭୟ ନିଜ ଜମିରେ ଧାନ ଚାଷ କରିଛି। କିନ୍ତୁ ମୁଗ ବିଲ ଉପରେ ଟ୍ରାକ୍ଟର ମଡ଼ାଇ ନିଜ ବିଲକୁ ଯାଉଥିଲା ଅଭୟ। ଏହାକୁ ପ୍ରତିବାଦ କରିଥିଲେ ପୀଡ଼ିତା ଯୁବତୀ। ବାସ୍ ଏତିକିରେ ରାଗିଗଲା ଅଭୟ। ପୀଡ଼ିତା ଯୁବତୀ ଓ ତାଙ୍କ ବଡ଼ମାଙ୍କୁ ହାତାହାତି କଲା। ଏମାନେ ବି ପ୍ରତିବାଦ କଲେ, କିନ୍ତୁ ଶୌଚ ହୋଇ ଫେରୁଥିବା ବେଳେ ଯୁବତୀଙ୍କୁ ତଳେ ପକାଇ ବିଷ୍ଠା ଖୁଆଇ ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଯୁବତୀ। କଣ୍ଟାବାଞ୍ଜି ଏସ୍ଡିପିଓ କହୁଛନ୍ତି, ମାମଲା ରୁଜୁ ହୋଇ ଟିମ୍ ଗଠନ ହୋଇଛି, କିନ୍ତୁ ଫେରାର ଅଭିଯୁକ୍ତ। ଗତ 16 ତାରିଖର ଘଟଣା ଘଟିଥିଲେ ବି ପୁଲିସ ଓ ପ୍ରଶାସନର ନିରବତାକୁ ନେଇ ପ୍ରଶ୍ନ କରିଛନ୍ତି ଆଇନଜୀବୀ। ଏହା ମାନବିକ ଅଧିକାରର ଉଲ୍ଲଂଘନ ହୋଇଥିବା ବେଳେ ତଦନ୍ତରେ ପୁଲିସର ଶିଥିଳତା ସନ୍ଦେହ ସୃଷ୍ଟି କରୁଥିବା ଅଭିଯୋଗ। ଆଜ୍ଞା, ମୁଁ ତ ଚନା ବୁନିଥିନି ଆଜ୍ଞା, ମୋର ଚନାକେ ମଡ଼ି ବି ଦେଲା ଆର୍ ମୋ ଜାତିକେ ବି ହେଲା। ତମେ ଏସ୍ଟି ମିର୍ଦ୍ଧା ମାନେ କାଣା କରବ ବୋଲି କହିଲା ଆଜ୍ଞା ଅଭୟ ବା, ଆର୍ ଗୁହୁ ଖୁଆଇ ଦେଲା ଆଜ୍ଞା ଆଣିକରି ମୋତେ। ଆର ଆଜ୍ଞା ମୋତେ, ମୁଁ ତ ଗଡ଼ି ଗଡ଼ି ପଲେଇ ଆସିନି ଆଜ୍ଞା, ଗାଁକେ ପଲେଇ ଆସିନି ଆଜ୍ଞା। ଗାଁ ଲୋକ ବି ଦେଖିଛନ୍ ଆଜ୍ଞା, ମୋତେ ସବୁ ଲୋକ ଗାଁ ଲୋକ ଦେଖିଛନ୍। ଗାଁ ଲୋକ ବି ମୋତେ ସାକିନି ଦେଉଛନ୍ ଆଜ୍ଞା ଆଜ୍ଞା, ତାକେ ଦଣ୍ଡ ମିଳିବାର କଥା ଆଜ୍ଞା। ସେଇଟା ସେ ଯେଉଁ ଗତ 16-11ରେ ଯେଉଁ 4 ବଜେ ସେ ଯୁବତୀ ତାର କାକି ସହିତ ଗାଧିକି ଆସୁଥିଲା, ତାପରେ ସେଇ ବାଟେ ତାଙ୍କର ଗାଁର ଅଭୟ ବୋଲି ଗୋଟେ ପିଲା ସହିତ ଭେଟ ହେଲା। କାହିଁ ତାଙ୍କୁ ମୁଗ ଚଣା ନଷ୍ଟ କରିଦେଲୁ ବୋଲି କହିବା ତାଙ୍କର ପାଟିତୁଣ୍ଡ ହେଲା। ହଠାତ୍ ଦେଖି ସିଏ ଦୌଡ଼ି ଆସିକିରି ସେ ବିଷ୍ଟା ଲଗେଇଦେଲା ବୋଲି କହୁଛି, ଖୁଆଇ ଦେଇନି, ବିଷ୍ଟା ଲଗେଇ ଦେଇଛି ବୋଲି ଆଲିଗେସନ୍ କରୁଛି। ଆଉ ତାର ଉପରେ ଗୋଟେ ଆମ ରିପୋର୍ଟରେ 288/24 ଗୋଟେ କେସ୍ ରେଜିଷ୍ଟ୍ରି ହୋଇଛି। ଆଉ ବର୍ତ୍ତମାନ ଆମେ ଯେହେତୁ ମୁଁ ଦେଲା ଫେରାର ମାରିଛି, ଆମେ ଟିମ୍ ଗଠନ କରି ତାକୁ ଯେତେ ଶୀଘ୍ର ପାରିବୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଗୋଟେ ମଧ୍ୟଯୁଗୀୟ ପରମ୍ପରା ଆଜି ବି ବଞ୍ଚିକି ରହିଛି। ଏଇଟା ଗୋଟେ ଅତି ଲଜ୍ଜାଜନକ ଘଟଣା, ତେଣୁ ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା ଏବଂ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ହେବାର କଥା। ଏଇଟା ତ ଖୋଲାଖୋଲି ମାନବାଧିକାର ଉଲ୍ଲଂଘନ ହେ। ଗୋଟେ ସ୍ତ୍ରୀ ଲୋକକେ ବିଷ୍ଠା ଖୁଆଇଦେବାରଟା କୌଣସି ବି କାରଣର ଲାଗି ହଉ, ଆଇନକେ ହାତକେ ନେଇକରି ଏତିକି ଦୂର ତକ ଯିବାଟା ଏଇଟା ମାନବାଧିକାର ଉଲ୍ଲଂଘନ ହେ। ଏବଂ ବର୍ତ୍ତମାନ ଯେନ୍ ନୂଆ କ୍ରିମିନାଲ ଲ ହେଇଛେ, BNS ର ବିଭିନ୍ନ ଧାରାରେ ଏଥିର୍ଲାଗି ରହିଛି ପନିସମେଣ୍ଟ ପ୍ରେସ୍କ୍ରାଇବ୍ଡ ହେଇଛେ। ଏବଂ ମୁଁ ଯାହା ଶୁଣିଲି ସେ ଝିଅଟା ଆଦିବାସୀ କମ୍ୟୁନିଟିର, ତେଣୁ SC ST ଅଫେନ୍ସ ଯେନ୍ଟା ପ୍ରିଭେନ୍ସନ୍ ଅଫ୍ SC ST ଆଟ୍ରୋସିଟି ଆକ୍ଟ, ତାର ମଧ୍ୟ ଉଲ୍ଲଂଘନ ହେଇଛେ। ତେଣୁ ଆଇନ ତ ତାର ହିସାବରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ପ୍ରଶାସନ ତୁରନ୍ତ ଆକ୍ଟିଭ୍ ହେବାର କଥା। ପାଖାପାଖି ସପ୍ତାହେ ତଳେ ଘଟିଥିବା ଜମି ପାଇଁ ଜୁଲମ ଘଟଣା ଏବେ ରାଜନେତା ଓ ରାଜନୀତିର ପ୍ରସଙ୍ଗ ପାଲଟିଗଲାଣି। ପୀଡ଼ିତା ଯୁବତୀ ଜଣକ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଆଦିବାସୀ ନେତା ତଥା BJDର ରାଜ୍ୟସଭା ସାଂସଦ ନିରଞ୍ଜନ ବିସି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଦିବାସୀ ମହିଳା ଓ ଯୁବତୀଙ୍କ ପ୍ରତି ଅତ୍ୟାଚାର ବଢ଼ୁଥିବାର ଅଭିଯୋଗ ଆଣିଛନ୍ତି ନିରଞ୍ଜନ। କଡ଼ା କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗକୁ ଦୁର୍ବାର ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ ବୋଲି ନିରଞ୍ଜନଙ୍କ ଚେତାବନୀ। ଠିକ୍ ସେମିତି କଣ୍ଟାବାଞ୍ଜିର BJP ବିଧାୟକ ଲକ୍ଷ୍ମଣ ବାଗ ଏହା ମାନବ ସମାଜ ପ୍ରତି ଏକ ଲଜ୍ଜାଜନକ ଘଟଣା ବୋଲି କହିଥିବା ବେଳେ ସବୁ ସମ୍ପ୍ରଦାୟଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଧାୟକଙ୍କ ବୟାନ। କିନ୍ତୁ ଘଟଣାକୁ ସପ୍ତାହେ ହୋଇଥିଲେ ବି ଅଭିଯୁକ୍ତକୁ ଗିରଫ କରିବାରେ ଫେଲ୍ କଣ୍ଟାବାଞ୍ଜି ପୁଲିସ। ବଙ୍ଗମୁଡ଼ା ଥାନାର ଜୁରାବନ୍ଦ ଗାଁରେ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଘଟିଛି। ସେଇଟା ହେଲା, ଗୋଟେ ଆଦିବାସୀ ଝିଅ ଗାଧି କରି ଆଉଥିଲା, ତ ଗୋଟେ ଅଣ ଆଦିବାସୀ ପିଲା ଦିନ ଦହଡ଼ା ସେ ଝିଅକେ ଜବରଦସ୍ତି କରିକରି ତାକେ ପିଟାମରା କରି ଟଣାଉଟରା କରି ତଲେ ପକେଇଦେଲା। ତାର୍ପରେ ତାକେ ବିଷ୍ଠା ତାର ମୁହେଁ ବୁଲିଦେଲା, ଘଷିଦେଲା, ବିଷ୍ଠା ଖୁଆଇଦେଲା। ବର୍ତ୍ତମାନ ଗୋଟେ ମାନବ ସଭ୍ୟତା ଲାଗି ସବୁଠାରୁ ବହୁତ ବଡ଼ ନିର୍ଯାତନା, ନୃଶଂସ ଆଚରଣ ଗୋଟେ ଆଦିବାସୀ ମହିଳା। ତ ଆଦିବାସୀ ଯୁବତୀ ମହିଳା ଆଜି ଅସୁରକ୍ଷିତ ଏଇ ସରକାରରେ, ତେଣୁ ତୁରନ୍ତ ସରକାର ଇଟାକେ ଗୁରୁତର ସହିତ ନଉନ୍। ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ଆଦିବାସୀମାନଙ୍କର ଲାଗି, ଯେହେତୁ ଏଇଟା ଆଦିବାସୀ ମହିଳା, ଏବଂ ତୁରନ୍ତ ଅପରାଧୀକେ ଗିରଫ କରିକିରି ଦୃଷ୍ଟାନ୍ତମୂଳକ ସଜା ଦଉନ୍। ନିହେଲେ ଆଦିବାସୀ ସମ୍ପ୍ରଦାୟର ଲୋକ କାଲି ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ଆଇନ ମାନ୍ୟ ଆନ୍ଦୋଳନ କରିବେ, ସେଥିଲାଗି ଓଡ଼ିଶା ସରକାର ଦାୟୀ ହେବେ ନିଶ୍ଚିତ ଭାବରେ। ଏଇଟା ସମାଜ ପାଇଁ ଗୋଟେ ନିନ୍ଦନୀୟ। ସମସ୍ତ ମାନବ ଜାତି ହେଉଛି
ଗୋଟେ ମାନବ ସମାଜ, କୌଣସି ବି ସମାଜର ଲୋକଙ୍କୁ ହଉ, କୌଣସି ବି ମାନବ ଜାତି ପ୍ରତି ଏଭଳି ଅତ୍ୟାଚାର ହୁଏ, ଏଭଳି ଅନ୍ୟାୟ କରାଯାଏ, ନିଶ୍ଚିତ ଭାବରେ ତାର ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ଦେବାର ଆବଶ୍ୟକତା। ମୁଁ ବି ମୋ ଅଞ୍ଚଳରେ ଏଇଭଳି ଯଦି ହେବ, ମୁଁ ବି ପୋଲିସ ପ୍ରଶାସନ ସହିତ କଥା ହେଇକରି ଦୋଷୀକୁ ଦଣ୍ଡ ଦେବା ପାଇଁ ଅନୁରୋଧ କରିବି। ଆଦିବାସୀ ଦଳିତ ଜାତି ପାଇଁ ଏବଂ ସରକାରର ଲକ୍ଷ୍ୟ ସବୁବେଳେ ମାନବ ସମାଜର ଲୋକଙ୍କୁ ନ୍ୟାୟ ଦେବା ପାଇଁ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଭଳି କେବେ ଭୁଲ ତଥ୍ୟ ଦିଅନ୍ତୁ ନାହିଁ କି ଭୁଲ କାର୍ଯ୍ୟ ସରକାର କରିବେ ନାହିଁ। ଆଇନର ଶାସନରେ ବେଆଇନ କାମ, ଆଧୁନିକ ଯୁଗରେ ମଧ୍ୟଯୁଗୀୟ ଅତ୍ୟାଚାର, ଜଣେ ଆଦିବାସୀ ଯୁବତୀଙ୍କୁ ବିଷ୍ଟା ଖୁଆଇବା ଘଟଣା, ମାନବିକ ଅଧିକାରର ଉଲ୍ଲଂଘନ ହେଉଥିଲେ ବି ପୋଲିସ ଓ ପ୍ରଶାସନର ନିରବତା ପରିସ୍ଥିତିକୁ ଅଧିକ ଜଟିଳ କରୁଛି। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।